ଭୀମ ଆର୍ମି ଯାଜପୁର ଜିଲ୍ଲା ତରଫରୁ ସୁକିନ୍ଦା ବ୍ଲକରେ ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମ ଓ ବଡ଼ଚଣା ବ୍ଲକରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ମସିହା ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ଭିତ୍ତିପ୍ରସ୍ତର ନିର୍ମାଣ ହେଲା। ଆଗାମୀ ଦିନରେ କିଭଳି ବଡ଼ଚଣା ବ୍ଲକରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ତାହା ଆଲୋଚନା କରାଗଲା। ଯାଜପୁର ଜିଲ୍ଲା ଡୁବୁରି ଛକରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ଏକ ସଂସାଇଲ ଗ୍ରାମରେ ପହଞ୍ଚି ସମ୍ବିଧାନ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଭୀମ ଆର୍ମିର ନ୍ୟାସନାଲ କୋଅର୍ଡିନେଟର ରାକେଶ କୁମାର, ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରା, ଯାଜପୁର ଜିଲ୍ଲା ସଭାପତି ତରଣୀ ମଲ୍ଲିକ, ପ୍ରଭାରୀ ମାଧବ ଜେନା, ମହିଳା ସଭାପତି ସୁମିତ୍ରା ଜେନା, ସଚିବ ବିନୋଦ ଜେନା, ଉପସଭାପତି ଜଗବନ୍ଧୁ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାର୍, ଆପଣ ପରିଚୟ ଦିଅନ୍ତୁ। ମୋ ନାଁ ହେଲା ଜଗବନ୍ଧୁ ମଲ୍ଲିକ। ମୁଁ ଭୀମ ଆର୍ମି ଯାଜପୁର ଜିଲ୍ଲା ଉପସଭାପତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ସଂସାରଠାରେ ଯେଉଁ ସମ୍ବିଧାନ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ଆ ବିଷୟରେ ଆପଣ କ'ଣ କହିବେ? ଆଜି ବଢ଼ିଆ ଲାଗିଲା। ସୁକିନ୍ଦା ସଂସାଇଲ ଗ୍ରାମରେ ଆଜି ସମ୍ବିଧାନ ସଚେତନ ପ୍ରୋଗ୍ରାମ ହେଲା, କାହିଁକିନା ଏସ୍ ସି, ଏସ୍ ଟି, ଓ ବି ସି ଲୋକମାନେ ଯେଉଁ ଭଳିଆ ଆଟ୍ରୋସିଟିରେ ଭୋଗୁଛନ୍ତି, ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ରହୁଛି ଭୀମ ଆର୍ମିର ସଦସ୍ୟମାନେ ଯେ କେମିତି ଗାଁରେ ପହଞ୍ଚିବେ। ତାଙ୍କୁ ସେଇ ଯେଉଁ ଆଟ୍ରୋସିଟି ଘଟୁଛି, ତାଙ୍କର ପଟ୍ଟା ବି ମିଳୁନାହିଁ, ଲୋକମାନେ ଏଠି ଭୂମିହୀନ ଅଛନ୍ତି, ନଗଡ଼ାରେ ମଧ୍ୟ ଖାଇବା ପାଇଁ ଲୋକ ପାଉନାହାନ୍ତି। ତେଣୁ ସେ ତମାମ ସମସ୍ୟା ସୁକିନ୍ଦାରେ ଅଛି। ତେଣୁ ନିଶ୍ଚିତ ଭାବରେ ଆମକୁ ଭୀମ ଆର୍ମି ଜରିଆରେ ସୁକିନ୍ଦାରେ ପହଞ୍ଚିବାକୁ ପଡ଼ିବ ଆଉ କାମ କରିବାକୁ ପଡ଼ିବ। କାମ କଲେ ହିଁ ଆମ ଅଧିକାରଟାକୁ ଆମେ ନିଜେ ପାଇପାରିବା। ଆପଣଙ୍କୁ ଲାଗୁଛି ଆପଣ ଏମାନଙ୍କୁ ପରିବର୍ତ୍ତନ କରିପାରିବେ, ହକ ଅଧିକାର ଦେଇପାରିବେ? ହଁ, ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ସାରା